ପାଣି ଖେଳ ହେଲା କାଳ କଲେଜ ଛୁଟିରେ ସାଙ୍ଗସାଥୀଙ୍କ ସହ ଆସି ପାଣିରେ ଖେଳୁଥିବା ବେଳେ ପାଣି ଭିତରେ ଜଗି ବସିଥିଲା ଚମ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ସହର ଉପକଣ୍ଠରେ ଥିବା ଇନ୍ଦ୍ରାବତୀ ନଦୀରେ। ସହରରେ ରହୁଥିବା ତିନି ଜଣ ସାଙ୍ଗ ମିଶି ନଦୀକୁ ଗାଧୋଇବା ପାଇଁ ଆସିଥିବା ବେଳେ ସେଥିମଧ୍ୟରୁ ଜଣେ ହଠାତ୍ ଗଭୀର ପାଣି ଭିତରକୁ ପଶି ଯାଇଥିଲା। ପିଲାଟି ବୁଡ଼ିଯିବା ଦେଖି ଅନ୍ୟ ଦୁଇ ଜଣ ସାଙ୍ଗ ପୋଲିସ ଟୋଲ୍ ଫ୍ରି ନମ୍ବରକୁ ଜଣାଇବା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପାଣି ଭିତରେ ବହୁ ଖୋଜାଖୋଜି କରିଥିଲେ। ଦୀର୍ଘ ସମୟ ପରେ ପିଲାଟିକୁ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ଉକ୍ତ ପିଲାଟିକୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ନବରଙ୍ଗପୁର ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ବେଳେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ମୃତ ଛାତ୍ରଙ୍କ ନାମ ଏସ୍ ମୁରଲୀ କ୍ରିଷ୍ଣା, ବୟସ 17। ତାଙ୍କ ବାପାଙ୍କ ନାମ ଏସ୍ ଚାଲାମ, ଘର ଇଚ୍ଛାବତୀ ଗୁଡ଼ା ବୋଲି ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଆମକୁ କଣ୍ଟ୍ରୋଲ ରୁମ୍ ଫୋନ୍ ଆସିଲା, 112 ଫୋନ୍ ଆସିଲା। ଆସିଲା ପରେ ଆମକୁ ଖବର ଦେଲେ ଯେ ନା ଇନ୍ଦ୍ରାବତୀ ନଦୀରେ ଗୋଟେ ପିଲା ବୁଡ଼ିକି ମରିଯାଇଛି। ତାର ଖବର ସଂଗ୍ରହ କଲୁ ଆଉ ସେଠି ଯେଉଁ ନମ୍ବର ଦେଲେ, ଫୋନ୍ ନମ୍ବର ଦେଲେ, ତାଙ୍କ ସାଙ୍ଗେ କଣ୍ଟାକ୍ଟ କଲା ପରେ ସେ କହିଲେ ଯେ ନାଇଁ, ଇନ୍ଦ୍ରାବତୀର ଯେଉଁ ଚେକ୍ଡ୍ୟାମ୍ ହୋଇଛି ସେହି ଜାଗାରେ ପିଲାଟି ବୁଡ଼ିଯାଇଛି। ତାପରେ ଆସି ଜାଗା ଘଟଣାସ୍ଥଳ ପହଞ୍ଚିଲୁ, ପ୍ରାୟ ହାପ ଆନର୍ ଖୋଜାଖୋଜି କଲା ପରେ ପିଲାଟି ମିଳିଲା। ସେମାନେ ତିନି ଜଣ ପିଲା ଆସିଥିଲେ ଗାଧେଇବାକୁ, ଆଉ ଯେଉଁ ପିଲାଟି ବୁଡ଼ିଯାଇଛି ସେ ପିଲାଟା ଇଚ୍ଛା ଦୁଗୁଡ଼ାର ପିଲାଟା ବୋଲି ଆମେ ଖବର ପାଇଲୁ। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।